जय जगन्नाथ। समस्त सकल शुभेच्छा अभिनंदन सहित समस्त भले थी महाप्रभु समस्त भले था समस्त चलापद कृष्ण समस्त दिन की मंगलमय हो समस्त दिन हस खुशी जाऊ समस्त जमी हसु था भर था खुशी था सुस्थ था नीरव था समस्त दिन सब बड़े भले ही जाऊ समस्ते सुस्थ और नीरव था। तो मुझे सस्मिता दास नहीं आप ब्लॉग चैनल को चलत आज ब्लॉग मोर भात अलरेडी सब सरीगला भात मुझे अलरेडी आज कोबी मसला तरकारी गोटे करी मसला मसला जोगाड़ी मुझे रखी मसला सब ग्राइंडिंग करी तेनाली मुझे रोषवास करी आपटे आसट मैं लोक मैंने कपड़ा पाखे भाई कौ विभाग आने रखी चपल कि रखने हम कि नहीं जीव अभ्यास चपल आणिक रखी दूसरी सिंहासन भाई जी कपड़ा ये आ सपोटा हेल्ले कपड़ा सुखिया भल हम छात बोले ना पकईदे सुखी ये माँ अच्छा ता पाखे नहीं चपटा रखी कौन जी कपड़ा सुखी थी सुखी थे तल सुखी थी मत कपड़ा रहा मैंने भल लगे मैंने जहाँ सुखे मैंने सांगे सांगे सब टपट किए शुभ किए अपेक्षा कर शाढ़ी गाँव सुखी जाते कपड़ा दी बाल्टी कपड़ा हाथ धोई किए अन मोर वाशिंग मशीन की देखिए सब सुखी कपड़ा ये कपड़ा ये कपड़ा सुखी सब पकड़ सुखी दवा ये सब कपड़ा भांगी आउ दीटा से सप देखा जाऊन कि सपरे पकड़ सपर तरकारी भी हो सके पी एलर्जी लो माँ कंडी है देह तो भांगी एक नहीं गली मो कम सी जदि न देखी था आपति जानी था मुझे देखी बोले आप जानते मोर तरकारी सर देखने के सुंदर भाव तरकारी छाणी देखिए तरह के खाइबे तो ठीक ठाक ना जाए कम सब बाकी कम खाऊंट भात आबी आलू तरकारी पापड़ मिक्सचर ए सरी मिक्सचर धनिया पत्र चटनी पियाज आकुड़ी सच बोलने का आगे कोहनी टिक काकुड़ी जी खाइब काकुड़ी भातुड़ी हवनी मुड़ी मुड़ी तार उड़ी शीत ठाकुर कम फम सब सारे से मैं तो चाह पी गले सिकंदर जा कौन पनीपरिया कौन टे पर पत्र आणवे आऊँगी सब जहाँ अच्छी अच्छा कम रखी ये मुझ आऊ आनी खाईपी लाली चाह को सेव टे खाई कहली
Dale, ya os he educado. ପନିପରିବା ନେଇକି ଆସିଛନ୍ତି ସବାସ ସବାସ ନିରୋଡ଼ ଯୁବକ ଏଇଠି ଆସିଛି ଗାଜର କ୍ୟାପ୍ସିକମ୍ ଟମାଟୋ ମୂଳା ବିନ୍ସ ମଟର ଆଉ ଧନିଆ ପତ୍ତା କା ଜୀବନ ନାହିଁ ହେ ଧନିଆ ପତ୍ତା ନିଅ ନିଅ ବାବାର ଦି ମଟନ ଏଟା ଚିକେନ ଖାଇସାରି ଯିବା ବାସନ ଧୁଆଧୁଇ କରିଦେବା ଟିକେ ଥଣ୍ଡା ବି ପଡ଼ିଲାଣି ଥଣ୍ଡାରେ ପାଣି ହାତରେ କେମିତି ଲାଗୁଛି ଯିବା ଥୋଇଦେବ କାମ ସରିଗଲା ସବୁଯାକ ଯାତ୍ରା ଶେଷ ମଜା ଧୁଆ ହାତ ପାଣି ପୁରା ହେଇକି ପୁରା ଗୁତୁରୁ ଗୁମା ସରିଯାଇଛି ଯିବା ଏବେ କରିକି ଯିବା ପରିବାର ଥାଉ ଶୀତ ହେଉଛି ଏତେ ପନିପରିବା ରଖି ହେଉନି ହେ ସାଇଁ ରାମ ହେ ସାଇଁ ରାମ हर हर कृष्णा राधे राधे श्याम सबके बनाए तू बिगड़े काम हे साईं राम हे साईं राम सबके बनाए तू बिगड़े काम हे साईं राम हे साईं राम ए चुन्नु ଆମ ଚୁନୁ ଗୁନୁ କ'ଣ କରୁଛନ୍ତି କି ଓ ମଧ୍ୟ ଚିତ୍ତ କଲୁଛି ଓ ଧନ ଚିତ୍ତ କଲୁଛି ବାବୁଲୁ ଚିତ୍ତ କଲୁଛି କି ତାଙ୍କୁ ଶୀତ ଲାଗୁଛି ସେଥିପାଇଁ ସେ ପୁରା ଚୁପ୍ ହେଇକି ଶୋଇପଡ଼ୁଛନ୍ତି ଠିକ୍ ଅଛି ଥାଉ ଆଜି ତ ବହୁତ ଇଏ ବି ହେଇଗଲାଣି ଆଉ ଭିଡ଼ିଓଟି ବି ଯାହା ଛୋଟ ହେଉଛି ବଡ଼ ହେଉଛି ଆପଣମାନେ ଏମିତି ଦେଖୁଥାନ୍ତୁ ଥଣ୍ଡା ତ ବହୁତ ବଢ଼ି ବଢ଼ି ଗଲାଣି ତେଣୁକରି ଥଣ୍ଡା ଫଣ୍ଡା କରି ଟିକେ ଇଏ କରିକି ରହିବେ ଟିକେ ବାଗେଇକି ଆଉ କ'ଣ ଅଛି ରାତି ପାଇଲେ ପୁଣି ମନ୍ଦିର ଯିବାକୁ ପଡ଼ିବ କାଲି ସୋମବାର ଅଛି ତେଣୁ ମନ୍ଦିର ତ ଯିବାକୁ ପଡ଼ିବ ଏରା ତ ଶୋଇବା ପୂର୍ବରୁ ସବୁ କାଢ଼ିବାକୁ ପଡ଼ିବ ମନ୍ଦିର ଯିବାକୁ ପଡ଼ିବ କାଲି ସୋମବାର ଅଛି ତ ମୁଁ କାଲି ଗଲେ ମନ୍ଦିର ଆପଣମାନଙ୍କୁ ଦେଖାଇବି ମହାଦେବଙ୍କୁ ବାବାମଣିଙ୍କୁ ତ ଆପଣମାନେ ସମସ୍ତଙ୍କୁ କହୁଛି ଏ ଶୀତରୁ ଟିକେ ଜଗି ରଖିକି ଚଳନ୍ତୁ ଯେମିତି ସୁବିଧା ପାଉଛନ୍ତି ଉଷୁମଡ଼େ କାରବାର କରନ୍ତୁ ଟିକେ ମୁଁ ତ କରିପାରିବି ସକାଳେ ଉଠିଲା ମାନେ ରାତି ଗାଧୁଆ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ହେଲେ ଗରମ ପାଣି କରୁଛି ମୁଁ କରିପାରୁନି ସେ ଲେଟ୍ରେ ଉଠୁଛନ୍ତି ମୁଁ କ'ଣ କାମ ସାରିଦେଇକି ତାଙ୍କ ପାଇଁ ପାଣିଟା ଗରମ କରିଦେଉଛି କିନ୍ତୁ ମୁଁ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଉଠି ମାନେ ମୁଁ ମୋର ଲାଟିନ୍ ଯିବି ଗାଧୋଇବି ଆଉ ତେଣୁ କରିକି ଗରମ ପାଣି କରେ ମୋତେ ଚଙ୍ଗ ଚଙ୍ଗ ହୁଏ ମୋତେ ଟାଇମ୍ ବି ହୁଏନି ମୁଁ କେବେ ବସିବା ପାଇଁ ଆଉ ତାଙ୍କୁ ବସେଇ ପାରେନି ହଉ ଟିକେ ଥଣ୍ଡାରୁ ଜଗି ରହିକି ଚଳିବେ ସମସ୍ତେ ସମସ୍ତଙ୍କୁ କହୁଛି ମୁଁ ଥଣ୍ଡା ହେଉଛି କେତେ କ'ଣ ସବୁ ଆସୁଛି ସବୁ ରୋଗ ଫୋଗ ସବୁ କ'ଣ କ'ଣ ଆସୁଛି ଯାହା ବି ଆସୁଛି ଆସୁ ସବୁ ସେମିତି କିଛି ନାହିଁ ଆମେ ସବୁବେଳେ ସଚେତନ ହେଇକି ରହିବା ତେଣୁକରି ଭଗବାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିବା ସମସ୍ତେ ସମସ୍ତେ ଯେତିକି ବି ସମୟ ପାଇବା ଭଗବାନଙ୍କୁ ଡାକିବା ଆଉ ସମସ୍ତେ ମୁଁ କହୁଛି ସମସ୍ତଙ୍କ ଚଲାପଥ କୁସ୍ମିତ ହଉ ସମସ୍ତେ ସୁସ୍ଥ ଥାଆନ୍ତୁ ନିରୋଗୀ ଥାଆନ୍ତୁ ଆଶଗୁଡ଼ା ହସୁଥାନ୍ତୁ ଅନ୍ୟମାନଙ୍କୁ ହସୁଥାନ୍ତୁ ସବୁବେଳେ ଆପଣମାନେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ ଭଲ ପାଇ ଦେଉଥାନ୍ତୁ ଆଶୀର୍ବାଦ ଦେଉଛନ୍ତୁ ତ ମୁଁ ରହୁଛି କାଲି ପୁଣି ଆଣିବି ଆପଣମାନଙ୍କ ପାଇଁ ନେକ୍ସଟ୍ ଗୋଟେ ଭିଡ଼ିଓ ନେଇକି ରହୁଛି ଜୟ ଜଗନ୍ନାଥ ପୁରୀ ଶୁଭରାତ୍ରୀ